ନମସ୍କାର, ମୁଁ ମଧୁସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ଶନିବାର, ଆଉ ଯେମିତିକି କହୁଥିଲି 3 ଦିନ ଆଗରୁ ମୁଁ ଦାଣ୍ଡିଆ ପାଇଁ ପ୍ରାକ୍ଟିସ୍ କରୁଛି। ତ ଆଜି ଫାଇନାଲି ହେଉଛି ଦାଣ୍ଡିଆ ନାଇଟ୍। ତ ଏଇଠି ଦେଖିପାରୁଛନ୍ତି ମୁଁ ପୁରା ଏମିତି ଘାଗରା ଚୋଲିରେ ରେଡ଼ି ହେଇଯାଇଛି, ଆଉ ଏଇଠି ମୋର ଛୋଟ କୁନୁ ଆଞ୍ଜଳିଟା କେମିତି ଦେଖାହେଉଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମାମା ହାଇ କହିଦିଏ ସମସ୍ତଙ୍କୁ। ତ ପୁରା ଲେହେଙ୍ଗା ଚୋଲିରେ ସେ ବହୁତ କ୍ୟୁଟ୍ ଦେଖାହଉଛି, ମୋ ନଜର ନ ଲାଗିଛି ମୋ ଛୁଆକୁ। ତ ଏଇଠି ସବୁ ରେଡ଼ି ହେଇଯାଇଛୁ, ବହୁତ ତତ୍ତର ହେଇକି ବାହାରିଲି। 7 ହେଲାଣି, 6:30 ଟାଇମିଂ ଥିଲା, ମୁଁ ଅଧଘଣ୍ଟେ ଅଲରେଡ଼ି ଲେଟ୍ ହେଇସାରିଲିଣି। ତ ଲିଫ୍ଟ ପାଖରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ହଜବେଣ୍ଡ ଆସିନାହାନ୍ତି, ହଜବେଣ୍ଡ ଏବେ ଆସିବେ। ସେ ଆସିଲା ପରେ ଯାଇକି ମାନେ ଆଞ୍ଜଲକୁ ସିଏ ଧରିବେ, ତାପରେ ମୁଁ ଡ୍ୟାନ୍ସ ସବୁ କରିବି। ତ ଫାଇନାଲି ଲିଫ୍ଟ ଆସିଗଲା, ତ ଚାଲନ୍ତୁ। ତ ଆଜି ମୁଁ ମାଙ୍କୁ ଚୌକିରେ ବସେଇଲି, ଯେମିତି ଦେଖେଇଥିଲି ବ୍ଲଗ୍ ଟିକେ ଆଗରୁ। ତ ଆଜି ମୁଁ ପୂଜା କଲି, ଆଜିଠୁ ବିନା ପିଆଜ ରସୁଣ ହବ। 7, 8, 9, 10 4 ଦିନ ବିନା ପିଆଜ ରସୁଣ କରିବି, ଆଉ ମାଙ୍କୁ ପୂଜା କରିବି, ଯାହା ଭୋଗ ଏମିତି ଦେବା କଥା ଦେବି। ତ ମତେ ଖାଲି ଆଞ୍ଜଲକୁ ଦେଖିବା ପାଇଁ ଇଚ୍ଛା ହଉଛି, ସେ କେତେ ଖାଲି ସମ୍ଭାଳିବାର ଅଛି, ମାନେ ସେଇ ସିନ୍ତି ବିନ୍ତି ସବୁ ଲଗେଇଦେଇଛି, ଡ୍ରେସ୍ ତାର ନ ଖସୁ, ଟାଇଟ୍ କରିକି ତ ବାନ୍ଧିଛି, ଦେଖାଯାଉ। ଫିର୍ ବି ଛୋଟ ଛୁଆ ନା, କେତେବେଳେ କୁଆଡେ ଯଦି ଲଗେଇଦବ ତାହେଲେ ବିରକ୍ତ। ତ ଏଇଠି ତାକୁ ମୁଁ ପିନ୍ ନ ଲଗେଇକିନା ଏମିତି କ୍ଲିପ୍ ଲଗେଇଦେଇଛି, ପିନ୍ ନହେଲେ କାଳେ ବାଜିଯିବ। ତ ଚାଲନ୍ତୁ। ଷ୍ଟାର୍ଟ ହେଲା ଆମର ଦାଣ୍ଡିଆ ନାଇଟ୍। ଆକ୍ଚୁଆଲି ଏଇଟା ଥିଲା ଶନିବାର ଦିନ, ବଟ୍ ମୁଁ ଆଜି ଆପଣମାନଙ୍କ ସହିତ ଏଥିପାଇଁ ସେୟାର କରୁଛି କାହିଁକିନା 2 ଦିନ ପୂର୍ବରୁ ମୋ ଦେହ ଟିକେ ଖରାପ ହେଇଯାଇଥିଲା, ଥଣ୍ଡା ଟିକେ ହେଇଯାଇଥିଲା, ତ ତଣ୍ଟି ପୁରା ବସିଯାଇଥିଲା, ଏବେ ବି ଆପଣମାନେ ଟୋନ୍ରୁ ଜାଣିପାରୁଥିବେ। ତ ଏଇଠି ଦେଖୁଛନ୍ତି, ଫାର୍ଷ୍ଟରେ ଆମେ ମାନେ ଦୁର୍ଗା ମାଙ୍କର ଆରତୀ ଗାଇଥିଲୁ, ଆରତୀର ଭିଡ଼ିଓଟା ମୋତେ ବିଲକୁଲ ବି ମିଳିଲାନି। ତାପରେ ଏଇ ଛୋଟ କୁନି ଝିଅଟା ଏଇଠି ଡ୍ୟାନ୍ସ କରୁଛି, କି ବହୁତ ବଢ଼ିଆ ଡ୍ୟାନ୍ସ କରେ। ତାପରେ ଗ୍ରୁପ୍ ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଥିଲା, ସବୁ ମାନେ ମାନେ କପଲ୍ ଗୁଡ଼ା ବି ବହୁତ ଡ୍ୟାନ୍ସ କରିଥିଲେ। ଏଇଠି କିଛି ମାନେ ମୋର ଓଡ଼ିଆ ଗ୍ରୁପ୍ର ଆମର କିଛି ମାନେ ସୋସାଇଟିର ହିଁ ସବୁ ଲେଡ଼ିଜ୍ ଏଇଠି ଡ୍ୟାନ୍ସ କରୁଛନ୍ତି। ଏଇ ଗ୍ରୁପ୍ରେ ମୁଁ ନଥିଲି, କାହିଁକିନା ଏଇ ଡ୍ୟାନ୍ସଟା ମୋତେ କରିବା ପାଇଁ ଟିକେ ଅଡ୍ ଲାଗିଥିଲା, ଜିନ୍ସ ଆଉ ଟପ୍ ପିନ୍ଧିକି। ତାପରେ ଗୋଟେ ଗୋଟେ ଛୁଆମାନଙ୍କର ଡ୍ୟାନ୍ସ ଥିଲା, ତାପରେ ଗ୍ରୁପ୍ ଡ୍ୟାନ୍ସ ହେଉଥିଲା, ତ ଏମିତି ମିକ୍ସ ମ୍ୟାଚ୍ କରିକି ସବୁଗୁଡ଼ା ଡ୍ୟାନ୍ସ କରୁଥିଲେ। ମୋତେ ତ ବହୁତ ଭଲ ଲାଗୁଥିଲା, ବହୁତ ଏନ୍ଜୟ କରୁଥିଲି, ମାନେ ଏମିତି ଏନ୍ଜୟ କରୁ କରୁ ମୁଁ ମଝିରେ ଟିକେ ଭୁଲି ବି ଯାଇଥିଲି କି ଭିଡ଼ିଓ ମୋତେ ବନେଇବାର ଅଛି, କାହିଁକିନା କିଛି ଜିନିଷ ଆପଣ ଯଦି ଏନ୍ଜୟ କରୁଛନ୍ତି ତାହେଲେ ମାନେ ମନ ରହେନି, ସେଇ ଜିନିଷକୁ ହିଁ ଏନ୍ଜୟ କରିବାକୁ ଇଚ୍ଛା ହୁଏ। ଏଇଠି କିଛି ଜଣ ଡ୍ୟାନ୍ସ କରୁଛନ୍ତି ଏଇ ଘାଗରା ଚୋଲିରେ, ଏଇ ଘାଗରା ଚୋଲି ସମସ୍ତଙ୍କର ସେମ୍ ଥିଲା, ଖାଲି ଟିକେ କଲର୍ ଡିଫରେନ୍ସର ଅଧିକ ଥିଲା। ମୋର ଯିଏ ପାର୍ଟନର୍ ହେଇଥିଲେ ସେ ନେଇଥିଲେ ଏମିତି ବ୍ଲାକ୍ କଲର୍ର, ଆଉ ମୁଁ ନେଇଥିଲି ୟେଲୋ କଲର୍ର, କାହିଁକିନା ଆମମାନଙ୍କୁ ଡିଫରେଣ୍ଟ ନେବାର ଥିଲା କଲର୍। ତ ସେଥିପାଇଁ ଏଇ ଘାଗରା ଚୋଲି ଆମମାନଙ୍କୁ ବହୁତ ହେଲ୍ପ କରିଥିଲା, ସମସ୍ତଙ୍କର ସେମ୍ ଥିଲା, ତ ସମସ୍ତେ ଆମେ ବହୁତ ବଢ଼ିଆ ଏନ୍ଜୟ କରୁଥିଲୁ। ଏଇଠି ଛୁଆମାନଙ୍କର ଡ୍ୟାନ୍ସ ହେଉଛି, ଯିଏ ଶିଖେଇଥିଲେ ତାଙ୍କୁ ସମସ୍ତେ ପ୍ରଶଂସା କଲେ, କାହିଁକିନା ସେ ତାଙ୍କର ଦୁଇ ଛୁଆ ଭିତରେ ବି ମ୍ୟାନେଜ୍ କରିକି ଏମିତି ସବୁ ଡ୍ୟାନ୍ସ କରିବା ବହୁତ ମୁସ୍କିଲ ଥିଲା। ଏଇଟା ହେଉଛି ମୋର ଡ୍ୟାନ୍ସର ମୁଁ ଟିକେ ଭଲସେ ରେକର୍ଡ କରିପାରିଲିନି। ୟେଲୋ କଲର୍ରେ ଯିଏ ଅଛି ସିଏ ହେଉଛି ମୁଁ, ଦେଖିପାରୁଛନ୍ତି କେତେ ମୋଟି ଦେଖାହେଉଛି ଘାଗରା ଚୋଲିରେ, ଯଦି ହଁ କମେଣ୍ଟ କରିକି ଜଣେଇବେ, କାହିଁକିନା ମୋତେ ତ ନିଜକୁ ଲାଗୁଥିଲା କି ମୁଁ ବହୁତ ମୋଟା ଦେଖାହେଉଥିଲି। ସେମିତିଆ ମାନେ ଘାଗରା ଚୋଲିର ଯେଉଁ ଓଢ଼ଣୀଟା ମୋତେ ଠିକ୍ସେ ପିନ୍ଧି ଆସିଲାନି, ତ ମୁଁ ଯାହା ବି ଯେମିତି ପାଇଲି ସେମିତି ହିଁ ଗୁଡ଼େଇ ପକେଇଥିଲି। ମୋତେ ଟିକେ ଡର ବି ଲାଗୁଥିଲା, କାହିଁକିନା ମୁଁ ମାନେ ପ୍ରଥମ ଥର ପାଇଁ ଘାଗରା ଚୋଲି ପିନ୍ଧିଥିଲି, ମୋ ବାହାଘର ବେଳେ ମୁଁ ଶାଢ଼ୀ ପିନ୍ଧିକି ବାହା ହେଇଥିଲି, ତ ମୁଁ ବିଲକୁଲ ବି ଘାଗରା ପିନ୍ଧିନଥିଲି। ତ ଯେଉଁ କୁହାଯାଏ ନା ପାଟ ଆଉ ଫେନ୍ସି ଶାଢ଼ୀ ଏମିତି ସବୁ ପିନ୍ଧିଦେଇଥିଲି। ତ ମୁଁ ଟିକେ ଏଇଠି ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରୁଛି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିଲା, ତ କ'ଣ ଆପଣଙ୍କୁ ବିନା ମ୍ୟୁଜିକ୍ରେ ସବୁ ଡ୍ୟାନ୍ସ ଦେଖେଇବି? ଯଦି ମ୍ୟୁଜିକ୍ ରଖିବି ତାହେଲେ ତ ଆପଣ ଜାଣିଛନ୍ତି କି କପିରାଇଟ୍ର ଇସ୍ୟୁ ହେଇଯିବ, ତଥାପି ମୁଁ ଟିକେ ଟିକେ ଆପଣମାନଙ୍କୁ ଖାଲି ଗୀତକୁ ଇଣ୍ଡିକେଟ୍ କରିବା ପାଇଁ ଟିକେ ମ୍ୟୁଜିକ୍ ରଖିଦେବି, କି ଆପଣମାନେ ଜାଣିପାରିବେ କି ମୁଁ କେଉଁ ଡ୍ୟାନ୍ସରେ ମାନେ କେଉଁ ଗୀତରେ ଡ୍ୟାନ୍ସ କରୁଥିଲି। ତ ଏଇଟା ହେଉଛି ଆମ ଗ୍ରୁପ୍ ଯେଉଁଟାକି ଆମେ ମାନେ ମାତ୍ର 3 ଦିନରେ ପ୍ରାକ୍ଟିସ୍ କରିଥିଲୁ, 2ଟା ଗୀତକୁ ନେଇକି ଆମେମାନେ କରିଥିଲୁ। ଗୋଟେ ଥିଲା ଲଭ୍ ୟାତ୍ରୀର ଯୋଗାଡ଼ା ସଙ୍ଗ, ଆଉ ଗୋଟେ ଥିଲା ସେଇ ମୁଭିର ନାମ ମୁଁ ଭୁଲିଗଲିଛି, ଯେଉଁ ଦୀପିକା ପାଦୁକୋନର ନଗାଡ଼ା ସଙ୍ଗ। ବହୁତ ଭଲ ଥିଲା, କାହିଁକିନା ଗର୍ବାରେ ଏଇ ଗୀତ ଗୁଡ଼ା ତ ବହୁତ ଫେମସ୍ ଥାଏ। ତ କେମିତି କ'ଣ ଡ୍ୟାନ୍ସ କରୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ ହେଲା, କାହିଁକିନା ମୁଁ ବହୁତ ନର୍ଭସ୍ ଥିଲି,
ବାହାଘର ପରେ ଏଇଟା ମୋର ଫାର୍ଷ୍ଟ ଷ୍ଟେଜ୍ ପରଫର୍ମାନ୍ସ ଥିଲା, ବଟ୍ ନାଚ କରିକି ବହୁତ ଖୁସି ଲାଗିଲା। ମାନେ ମୁଁ ସବୁବେଳେ ନାଚଟାକୁ ବହୁତ ପ୍ରାୟୋରିଟି ଦିଏ, କାହିଁକି ନା ମୋତେ ବହୁତ ଇଚ୍ଛା। ଏଇ ୱେଟ୍ ଗେନ୍ ହେବା ପଛରେ ବି ତାର ରାଜ ବହୁତ ଗୁଡ଼ାଏ ଅଛି, କାହିଁକି ନା ମୁଁ ଏକ୍ସରସାଇଜ ଏଇସବୁ କିଛି ବି କରୁନଥିଲି ମଝିରେ, ଏବେ ସବୁ ଟିକେ ଟିକେ କରୁଛି। ବହୁତ ଭଲ ଲାଗୁଛି, ବଡି ବହୁତ ହାଲକା ଲାଗୁଛି। ତ ଡ୍ୟାନ୍ସ କଲା ପରେ ନା ନିଜକୁ ଗୋଟେ ଶାନ୍ତି ମିଳେ, କାହିଁକି ନା ଏତେ ଦିନରୁ ପ୍ରାକ୍ଟିସ୍ କରୁଥିଲି, ଯାହା ହଉ ଗୋଟେ ମାନେ ସକ୍ସେସଫୁଲି ଆମେ ମାନେ ଡ୍ୟାନ୍ସ କରିପାରିଲୁ। ଆଉ ତା ପଛରେ ବି ମାନେ ମୋ ଝିଅ ମୋତେ ବହୁତ ସପୋର୍ଟ କରିଥିଲା, ମାନେ ଆଞ୍ଜେଲ ବହୁତ ସପୋର୍ଟ କରିଛି। ସିଏ ମୁଁ ଯେତେବେଳେ ବି ଡ୍ୟାନ୍ସ କରିଛି, ତା ସିଏ ଛୁଆମାନଙ୍କ ସହିତ ଖେଳିବ, ମୋତେ ବିଲକୁଲ ବି ଡିଷ୍ଟର୍ବ କରିବନି। ତ ତାର ସପୋର୍ଟ ବିନା ତ ମୁଁ ବିଲକୁଲ ବି ପ୍ରାକ୍ଟିସ୍ କରିପାରିନଥାନ୍ତି। ଆଉ ଘରକୁ ଆସିଲା ପରେ ବି ମୁଁ ଟିଭିରେ ଯେତେବେଳେ ଗୀତ ଲଗାଏ, ସିଏ ମୋ ସହିତ ମୋର ଷ୍ଟେପ୍ ଗୁଡ଼ା ହିଁ ଫଲୋ କରେ। ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ ଏଇ ଡାଣ୍ଡିଆ ନାଇଟ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ତ ବହୁତ ଏନ୍ଜୟ କଲି, ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରିଥିବେ ବୋଲି ମୋର ବହୁତ ଆଶା। ଆଞ୍ଜେଲ ବି ବହୁତ ଡ୍ୟାନ୍ସ କରିଥିଲା, ହଜବେଣ୍ଡ ବି ତାଙ୍କର ମାନେ ସାଙ୍ଗମାନଙ୍କ ସହିତ କରୁଥିଲେ, ବଟ୍ ଆମେ ମାନେ କପଲ ଡ୍ୟାନ୍ସ ଏଥର କରିଲୁନୁ। ନେକ୍ସଟ ମାନେ ପ୍ରିଭିୟସ୍ ଇୟରରେ ଆମେ ମାନେ କରିଥିଲୁ, ଗତ ବର୍ଷ ଆମେ ମାନେ ମିଶିକି 2 ଜଣ କରିଥିଲୁ, ବଟ୍ ଏଇ ମାନେ ଏଇ ଦାଣ୍ଡିଆ ନାଇଟ୍ରେ ଆମେ ମାନେ କରିପାରିଲୁନୁ, କାହିଁକି ନା ସିଏ ଆଉ ତାଙ୍କ ସାଙ୍ଗମାନଙ୍କ ସହିତ ବ୍ୟସ୍ତ ହେଇଗଲେ। ଆଞ୍ଜେଲ ତା ସିଏ ମାନେ ସବୁ ଇଏରେ ଡ୍ୟାନ୍ସ କରୁଥିଲା, ମାନେ ଷ୍ଟେଜ୍ ଉପରେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲା। ତାପରେ ମୁଁ ବି ମୋ ସାଙ୍ଗମାନଙ୍କ ସହିତ ବିଜି ହେଇଯାଇଥିଲି ଡ୍ୟାନ୍ସ କରିବାରେ। ତ ଡ୍ୟାନ୍ସ ସେମିତି ଗୋଟେ ଜିନିଷ ନା, ଯଦି ଆପଣମାନଙ୍କ ମ୍ୟୁଜିକ୍ ବାଜୁଛି ତାହେଲେ ଅଟୋମେଟିକ୍ ହାତ ଗୋଡ଼ ଚାଲି ହିଁ ଯାଏ। ତ ମୋତେ ଏମିତି ଲାଗେ, ଆପଣମାନଙ୍କର ରାୟ ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଏଇଠି ଦେଖୁଛନ୍ତି, ଡ୍ୟାନ୍ସ ଟିକେ ଏନ୍ଜୟ କରନ୍ତୁ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଯେତେବେଳେ ଛୁଆମାନେ ନା ଡ୍ୟାନ୍ସ କରୁଥିଲେ, ଆଞ୍ଜେଲକୁ ସମ୍ଭାଳିବା ବହୁତ କଷ୍ଟ ହୋଇଯାଇଥିଲା। ସିଏ ଚାହୁଁଥିଲା କି ଛୁଆମାନଙ୍କ ସହିତ ଯାଇକି ସିଏ ବି ଡ୍ୟାନ୍ସ କରି ପକାଇବ, ବଟ୍ ଛୁଆମାନେ ଟିକେ ବଡ଼ ଛୁଆମାନେ ନା, ଆକୁ କାଳେ ଠେଲି ଦେବେ, ସେ ପଡ଼ିଯିବ, ସେଥିପାଇଁ ମୁଁ ବିଲକୁଲ ବି ଷ୍ଟେଜ୍ ଉପରକୁ ଛାଡ଼ୁନଥିଲି। ଏବେ ମାନେ ଗୀତ ଅନୁସାରେ ସେ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲାଣି, ଦେଖୁଛନ୍ତି। ଆଉ ସିଏ ଏତେ ସଜେଇବା ପାଇଁ ଏତେ ପସନ୍ଦ କରୁଛି, ଏତେ ପସନ୍ଦ କରୁଛି, ମୁଁ ଆପଣଙ୍କୁ କ'ଣ କହିବି। ଏତିକି ବକାଟେ ଛୁଆ, ବଟ୍ ମୁଁ ତାକୁ ଯେମିତି ସଜେଇଥିଲି, ଘରକୁ ଆସିଲା ପର୍ଯ୍ୟନ୍ତ 11:30ରେ ଆମେ ମାନେ ଘରକୁ ଫେରିଥିଲୁ, ତଥାପି ତା ମୁଣ୍ଡରୁ ସେଇ ସେମିତି ସେମିତି ହିଁ ଥିଲା, ବିନ୍ଦି ସେମିତି ଥିଲା। ତାକୁ ଚୁଡ଼ି ମୁଁ ପିନ୍ଧି ପାରିଲିନି, କାହିଁକି ନା ତା ପାଖରେ ଯେଉଁ ଚୁଡ଼ି ଥିଲା ସେଇଟା ଟିକେ ମାନେ ଛୋଟ ସାଇଜ୍ ହେଇଗଲାଣି, ତ ସେଥିପାଇଁ ତାକୁ ପାଇଁ ନୂଆ ଚୁଡ଼ି ମୁଁ ଏବେ କିଣିବି। ତ ଚୁଡ଼ି ମୁଁ ପିନ୍ଧେଇ ନଥିଲି, ବାକି ଆଉ ଯାହା ବି ଯେମିତି କରିଥିଲି, ଯେମିତି ପିନ୍ଅପ୍ କରିଥିଲି, ଯେମିତି ସେ ଚୁନି ପକାଇଥିଲା, ସବୁ ସେମିତି ଥିଲା। ବହୁତ ମୋତେ ଭଲ ଲାଗିଲା, ଦାଣ୍ଡିଆ ଷ୍ଟିକ୍ରେ ବି ସେ ଧରିକି ଡ୍ୟାନ୍ସ କରିଥିଲା, ସେଇଟାକୁ ମୁଁ ଭଲକି ରେକର୍ଡ କରିପାରିଲିନି। ଏଇଠି ଦେଖୁଛନ୍ତି ସବୁ ଛୁଆମାନେ ଯାହା ଯେମିତି ଡ୍ୟାନ୍ସ କରୁଛନ୍ତି, ସମସ୍ତଙ୍କର ବାପା ମାଆ ଭିଡ଼ିଓ ନେବାରେ ବ୍ୟସ୍ତ, କାହିଁକି ନା ଛୁଆମାନେ ଡ୍ୟାନ୍ସ କଲେ ନା ବାପା ମାମାନଙ୍କୁ ବହୁତ ଭଲ ଲାଗେ। ଆଉ ସ୍ପେଶାଲି ମୁଁ ଏମିତି ଇଭେଣ୍ଟ ଗୁଡ଼ାରେ ଆମ ସୋସାଇଟିରେ ପାର୍ଟିସିପେଟ୍ କରିଥାଏ ଆଞ୍ଜେଲ ପାଇଁ, ମୁଁ ନ ଏନ୍ଜୟ କରୁ ପଛେ ସିଏ ଯେଉଁ ଏନ୍ଜୟ କରେ। ମ୍ୟୁଜିକ୍ ବାଜିଲେ ତାର ଯେଉଁ ଅଣ୍ଟା ହଲେ ନା, ସେଇଟା ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ।
ତ ଏମିତି ଆମର ଡାଣ୍ଡିଆ ନାଇଟ୍ ଥିଲା, ଆଉ ଆଞ୍ଜେଲର ମାନେ ନାଚକୁ ଟିକେ ରେକର୍ଡ କରିସାରିଲା ପରେ ଆଞ୍ଜେଲ ଏଇଠି ନାଚ କରୁଥିଲା, ଆମେମାନେ ପଳେଇଥିଲୁ ଗ୍ରୁପରେ ଡ୍ୟାନ୍ସ କରିବା ପାଇଁ। ଗ୍ରୁପରେ ଜବରଦସ୍ତ ଆମେ ମାନେ ଡ୍ୟାନ୍ସ କରୁଛୁ ଏଥର, ବହୁତ ବଢ଼ିଆ। ଷ୍ଟିକ୍ରେ ତ ବହୁତ, ଦାଣ୍ଡିଆ ଷ୍ଟିକ୍ରେ ଆମେ ମାନେ ବହୁତ ଡ୍ୟାନ୍ସ କଲୁ। ଖାଇବା ପିଇବା ଏଥର ହେଇନଥିଲା, କାହିଁକି ନା ଖାଇବା ପିଇବା ହେଲା ପରେ କିଏ ବି ଭଲସେ ଖାଇନଥାନ୍ତି, ନାଚ କରିକି ସମସ୍ତେ ହାଲିଆ ହେଇଯାଆନ୍ତି, ତ ଖାଇବା ପିଇବା ବହୁତ ଲସ୍ ହେଇଯାଇଥିଲା ଆରଥର। ସେଥିରେ ଆମେମାନେ ଭାବିଲୁ କି ନାଇଁ ଖାଇବା ପିଇବା କରିବାନି, ଖାଲି ଦାଣ୍ଡିଆ ନାଇଟ୍ର ଡ୍ୟାନ୍ସ ଫ୍ୟାନ୍ସ କରିକି ଆମେମାନେ ଏନ୍ଜୟ କରିବା, ତାପରେ ଆମେମାନେ ଘରକୁ ଯାଇକି ଇଏ ସବୁ କରିବା, ମାନେ ଖାଇବା ପିଇବା ସବୁ କରିବା। ଏଇଠି ଦେଖିପାରୁଛନ୍ତି ଆମର ଏଇଟା ହେଉଛି ଗ୍ରୁପ, ମାନେ ଏମିତି କିଛି ନାହିଁ କି ସୋସାଇଟିରେ ଏଇ ଗୋଟେ ହିଁ ଗ୍ରୁପ, ସମସ୍ତେ ଆମେମାନେ ମିଶିକି ଡ୍ୟାନ୍ସ କରୁଥିଲୁ। ସେଇଠି ବି ଭାଇମାନେ ଏଇଠି ବସିକି ଆମମାନଙ୍କର ଫଟୋ ନେଉଥିଲେ, କାହିଁକି ନା ସେମାନଙ୍କର ବି ଇଚ୍ଛା ଥିଲା ଡ୍ୟାନ୍ସ କରିବା ପାଇଁ, ବଟ୍ ଆମମାନେ ବିଲକୁଲ ବି ସବୁ ଏଇଠି ସମସ୍ତେ ସାଙ୍ଗ ହେଇକି ଏମିତି ରାଉଣ୍ଡ ହେଇକି ଠିଆ ହେଇପଡ଼ିଥିଲୁ, ବିଲକୁଲ ବି ଆଉ ଜାଗା ନଥିଲା। ଏତେ ବଡ଼ ଷ୍ଟେଜ୍ ଥିଲା, ଏତେ ବଡ଼ ଜାଗାରେ କରାଯାଇଥିଲା, ଫିର୍ ବି ଆମମାନେ ସବୁ ଜାଗାକୁ କଭର୍ କରିଦେଉଥିଲୁ। ତ ଦେଖନ୍ତୁ ଏଇ ଦାଣ୍ଡିଆ ନାଚ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଆପଣମାନଙ୍କ ସହିତ କଥା ହେଉଛି। କାଲି ରାତିରେ ଯେମିତି ଦେଖାଇଥିଲି ନାଚ ଗୀତ ସବୁ ସରିଲା ବେଳକୁ ହେଇଯାଇଥିଲା 11:30, ତାପରେ ଆମେ ଆସିକି ଖାଇଥିଲୁ। ଆଉ ମୁଁ ଖାଇଲା ପରେ ମୋର ଆଉ ବିଲକୁଲ ବି ପେସେନ୍ସ ନଥିଲା, ମାନେ ଏତେ ଜୋରରେ ପେନ୍ ହେଉଥିଲା, ଗୋଡ଼ କ'ଣ କହିବି, ଏବେ ବି ବହୁତ ପେନ୍ ହେଉଛି। ତ ଆଜି ପୁଣି ଥିଲା ଅଷ୍ଟମୀ, ତ ସେଥିପାଇଁ ସବୁ ସକାଳୁ ସକାଳୁ ଟିକେ ଉଠିକି ମାଆଙ୍କୁ ପୂଜା ଫୁଜା କରିକି ଏବେ ଗାଧୁଆ ପାଧା ସରିଲାଣି, ଏବେ ବସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଇୟରିଙ୍ଗସ୍ ମୁଁ ବିଲକୁଲ ବି ପିନ୍ଧିନି, କାହିଁକି ନା ବହୁତ ବଡ଼ ବଡ଼ ଇୟରିଙ୍ଗସ୍ କାଲି ପିନ୍ଧିଥିଲି, ତ ବହୁତ ମାନେ ବହୁତ ହେଭି ଲାଗୁଥିଲା, ବହୁତ ପେନ୍ ହେଉଥିଲା, ତ କାଲି କାଢ଼ି ଦେଇଥିଲି, ତ ପରେ ପିନ୍ଧିବି। ଆଉ ଆପଣଙ୍କର ଦଶହରା ସବୁ ସେଲିବ୍ରେସନ୍ କେମିତି କ'ଣ କରୁଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ବହୁତ ମିସ୍ କରୁଛି ରାଉରକେଲାକୁ, ରାଉରକେଲାରେ ଯେଉଁମାନେ ଅଛନ୍ତି ମୋ ପାଇଁ ପ୍ଲିଜ୍ ଦଶହରାର ଫଟୋ ଟିକେ ମୋତେ ଇନଷ୍ଟାଗ୍ରାମରେ ପଠାଇବେ, ମୋତେ ଦେଖିବାକୁ ବହୁତ ଇଚ୍ଛା ହେଉଛି। ନ୍ୟୁଜ୍ରେ ଶୁଣିଥିଲି ମାନେ ସେକ୍ଟର 16ର ଦଶହରାଟା ବହୁତ ବଢ଼ିଆ ହେଇଛି, ମାନେ କ'ଣ ଗୋଟେ ଗୋଲ୍ଡେନ୍ କଲର୍ ଏମିତି କ'ଣ ହେଇଛି। ତ ଯଦି ପ୍ଲିଜ୍ ଆପଣମାନେ ରାଉରକେଲାରୁ ବିଲଙ୍ଗ କରୁଛନ୍ତି ତ ଇନଷ୍ଟାଗ୍ରାମରେ ମୋତେ ଫଟୋ ନିଶ୍ଚୟ ସେୟାର କରିବେ, ମୋର ଇନଷ୍ଟାଗ୍ରାମର ଆଇଡି ମୁଁ ତଳେ ଦେଇଦେଇଛି, ଆଉ ନାହିଁ ତ ମୁଁ କହିଦେଉଛି ମଧୁସ୍ମିତା ସରି ବ୍ଲୋସମ୍ସ ଅଫ୍ ହାପିନେସ୍ 717। ତ ବହୁତ ମିସ୍ କରୁଛି ସତରେ, ଏଇଠି କିଛି ବି ପୂଜା ଦେଖିବା ପାଇଁ ଯାଇପାରୁନୁ, କିଛି ନାହିଁ, ଆର ବର୍ଷ ବି ସେମିତି କୁଆଡ଼େ ବି ଯାଇନଥିଲୁ, ଏଇ ବର୍ଷ ହେଲେ ଜଣା ନାହିଁ ହଜବେଣ୍ଡ ନେବେ କି ନାହିଁ। ତ ଦାଣ୍ଡିଆ ନାଚ ଟିକେ ବହୁତ ଭଲ ଥିଲା, ବହୁତ ମନ ଖୋଲିକି ଡ୍ୟାନ୍ସ କଲୁ କାଲି, ମାନେ ଲାଗୁଥିଲା କି ମାନେ ଯେମିତି ଗାଈ ଗୋଟେ ପଘାରୁ ବାହାରିଲା ପରେ କେମିତି ମାନେ ପୁରା ଛଟପଟ ଛଟପଟ ହୁଏ, ସେମିତି ଆମମାନେ ବହୁତ ଡ୍ୟାନ୍ସ କରୁଥିଲୁ, ବହୁତ ମଜା ଲାଗିଲା। ଖାଇବା ପିଇବା ହେଇନଥିଲା ସେଥିପାଇଁ ବୋଲି ଘରକୁ ଆସିକି ଖାଇବାକୁ ପଡ଼ିଲା, ମୁଁ କାଲି ସକାଳେ ହିଁ ସବୁ ବନେଇକି ଯାଇଥିଲି। ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଞ୍ଜେଲ ରାନୀ ଆପଣମାନେ ଦେଖିପାରୁଛନ୍ତି ଶୋଇଛି, କାହିଁକିନା ସିଏ ବି ବହୁତ ଥକି ଯାଇଥିଲା, ତାକୁ ବି ଲେହେଙ୍ଗା ପିନ୍ଧେଇଥିଲି ମୁଁ, ମାନେ ମଥାରେ ସିନ୍ଥି ପିନ୍ଧି ସବୁ ଲଗେଇଥିଲି। ମୁଁ କିଛିଟା ଫଟୋ ଆପଣମାନଙ୍କ ସହିତ ସେୟାର କରିଛି, ସେଇ ଫଟୋ ଗୁଡ଼ା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଞ୍ଜେଲ ବି କେମିତି ଲାଗିଲା ସେଇଟା ବି କହିବେ। ତ ଚାଲନ୍ତୁ ଏଇ ଦାଣ୍ଡିଆ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଆଗକୁ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ତା ଆଗରୁ ୱିଶ୍ ୟୁ ହ୍ୟାପି ଦଶହରା ଟୁ ଅଲ୍, ମା ଦୁର୍ଗା କରନ୍ତୁ, ଆପଣମାନଙ୍କର ଫ୍ୟାମିଲି ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆପଣମାନଙ୍କୁ ବହୁତ ସାରା ଆଶୀର୍ବାଦ ମିଳୁ ଭଗବାନଙ୍କ ତରଫରୁ। ଆଉ ମୋ ପାଇଁ ବି ଟିକେ ଭଗବାନଙ୍କ ପାଇଁ ପ୍ରେ କରିଦେବେ କି ମୋର ବି ଆମର ଯେଉଁ ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଫ୍ୟାମିଲି ଆହୁରି ଆଗକୁ ଯାଉ, ଆପଣମାନେ ଏମିତି ଭଲ ପାଇବା ମୋତେ ଦେଇଥାନ୍ତୁ, ଆପଣମାନଙ୍କର କମେଣ୍ଟ ପଢ଼ିଲେ ମୋତେ ବହୁତ ଭଲ ଲାଗେ।
ଆଖିର ଟାୟାର୍ଡନେସ୍ ଆପଣମାନଙ୍କୁ ଜଣାପଡ଼ୁଥିବ। ତ ଚାଲନ୍ତୁ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବୁ ପୁଣି ମିଶିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର। ମେସୋ ଆପ୍ ଗୋଟେ ରିସେଲିଂ ଆପ୍, ଆଉ ଏଇ ଆପ୍ ଥ୍ରୁରୁ ଆପଣମାନେ ଘରେ ବସିକି ବିନା ଇନ୍ଭେଷ୍ଟମେଣ୍ଟରେ 20,000-30,000 ଟଙ୍କା ଆରାମସେ ଇନକମ୍ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ତଳେ ଡେସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ମାନେ ଏଇଟା ଡାଉନଲୋଡ ହୋଇଯିବ। ଡାଉନଲୋଡ ପରେ ଆପଣମାନଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କରିବା ପରେ ଯେତେବେଳେ ଆପଣମାନେ ଦେଖିବେ ଗୋଟେ ହୋମ୍ ପେଜ୍ରେ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବହୁତ ସାରା ଜିନିଷ ମିଳିଯିବ। ସେଇ ଜିନିଷରୁ ଯାହା ଯାହା ଆପଣମାନଙ୍କୁ ପସନ୍ଦ, ଯେମିତିକି ଘର ଏସେନ୍ସିଆଲ୍ରୁ ଆରମ୍ଭ କରିକି ଫେସନ୍, ଜୁଏଲାରୀ, ଏହିସବୁ ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କାଟେଗୋରିରେ ମିଳିଯିବ। ଯେଉଁ ଜିନିଷଗୁଡ଼ା ଆପଣମାନଙ୍କୁ ବହୁତ ପସନ୍ଦ ଲାଗୁଛି ସେଇ ଜିନିଷଗୁଡ଼ାକୁ ସିଲେକ୍ଟ କରନ୍ତୁ, ଆଉ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ୍ ଆଉ ଫ୍ୟାମିଲି ଗ୍ରୁପ୍ରେ ସେୟାର କରନ୍ତୁ। ଆପଣ ଚାହିଁଲେ ହ୍ୱାଟ୍ସଆପ୍, ଫେସବୁକ୍, ଯେଉଁଥିରେ ଆପଣମାନଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ବଡ଼ ଅଛି ଆପଣମାନେ ଏହି ଜିନିଷଗୁଡ଼ାକୁ ସେୟାର କରିପାରିବେ। ସେୟାର କରିବା ପରେ ଯଦି ଆପଣମାନଙ୍କ ପାଖକୁ କିଛି ଅର୍ଡର ଆସୁଛି ସେଇଥିରେ ଗୋଟେ ମାର୍ଜିନ୍ ଆମାଉଣ୍ଟ ସେଟ୍ କରନ୍ତୁ। ମାର୍ଜିନ୍ ଆମାଉଣ୍ଟ ହେବ ଆପଣମାନଙ୍କର ଇନକମ୍। ତ ଦେଖି ଚାହିଁକି ମାର୍ଜିନ୍ ଆମାଉଣ୍ଟ ସେଟ୍ କଲା ପରେ ଅର୍ଡର ପ୍ଲେସ୍ କରନ୍ତୁ। ମିଶୋ ଆପ୍ରେ କ୍ୟାସ୍ ଅନ୍ ଡେଲିଭରି ଆଉ ଅନ୍ଲାଇନ୍ର ବି ଫେସିଲିଟି ଅଛି। ଆଉ 7 ଡେଜ୍ ଭିତରେ ଆପଣମାନେ କିଛି ଯଦି ପ୍ରଡକ୍ଟ ଡ୍ୟାମେଜ୍ ଥାଏ ତାହେଲେ ଏକ୍ସଚେଞ୍ଜ ଆଉ ରିଟର୍ଣ୍ଣ ବି କରିପାରିବେ।